ସୁପ୍ରଭାତ ପିଲାମାନେ। କୋଭିଡ଼-19 ବା କରୋନା ଭାଇରସ୍ ପାଇଁ ତୁମମାନଙ୍କର ପାଠପଢ଼ା ପ୍ରାୟତଃ ବନ୍ଦ ହୋଇଯାଇଛି। ଅଦ୍ୟାବଧି କରୋନା ଭାଇରସକୁ ଜିତିବା ପାଇଁ ସାମାଜିକ ଦୂରତା ହେଉଛି ଏକମାତ୍ର ଉପାୟ। ତଥାପି ଇତିମଧ୍ୟରେ ତୁମମାନଙ୍କ ପାଖକୁ ଶିକ୍ଷାକୁ ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ଅନେକ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆସ, ଆଜି ଆମେ ଜଙ୍ଗଲୀ ପ୍ରାଣୀ ଓ ଗୃହପାଳିତ ପ୍ରାଣୀଙ୍କ ଶ୍ରେଣୀ ବିଭାଗ କରିବା। ଠିକ୍ ଅଛି? କହିଲେ ଦେଖି, ଆମ ସହିତ ଆମ ଘରେ ଆମମାନଙ୍କୁ ଛାଡ଼ି, ମାନେ ମଣିଷକୁ ଛାଡ଼ି ଆଉ କେଉଁ ପ୍ରାଣୀ ଅଛନ୍ତି? ହଁ, ଠିକ୍ ଭାବୁଛ। ଗାଈ, ମଇଁଷି, ଛେଳି, ମେଣ୍ଢା, କୁକୁଡ଼ା, ବିଲେଇ ଓ କୁକୁର। ଏଗୁଡ଼ିକ ସବୁ ଗୃହପାଳିତ ପ୍ରାଣୀ। ଏଗୁଡ଼ିକ ଛାଡ଼ି କାଉ, ପାରା, ବଣି, ମୂଷା, ସାପ ଆଦି ପ୍ରାଣୀ ଯଦିଓ ଆମ ଚତୁଃପାର୍ଶ୍ୱରେ ଦେଖାଯାଆନ୍ତି, ତଥାପି ଏଗୁଡ଼ିକ ଗୃହପାଳିତ ପ୍ରାଣୀ ନୁହନ୍ତି, କାରଣ ଏସବୁ ପ୍ରାଣୀମାନଙ୍କର ଯତ୍ନ ମଣିଷ ପ୍ରତ୍ୟକ୍ଷ ଭାବରେ ନିଏ ନାହିଁ। ଠିକ୍ ସେହିପରି ଜଙ୍ଗଲରେ ରହୁଥିବା ପ୍ରାଣୀମାନେ କେଉଁମାନେ, କହିପାରିବ? ତୁମେମାନେ ବାଘ, ଭାଲୁ, ସିଂହ, ମୟୂର, ହରିଣ ଏହି ପ୍ରାଣୀଗୁଡ଼ିକର ନାମ ଭାବୁଛ ନା? ପୂରାପୂରି ସତ କଥା ଚିନ୍ତା କରୁଛ। ଏସବୁ ପ୍ରାଣୀକୁ ଜଙ୍ଗଲୀ ପ୍ରାଣୀ କୁହାଯାଏ। ପିଲାଏ, ତୁମ ମନରେ ପ୍ରଶ୍ନ ଆସୁଥିବ, ଶୁଆ, ଶାରୀ, ମୟୂର ଆଦି ପ୍ରାଣୀ କେହି କେହି ଘରେ ରଖିଥାନ୍ତି, ତାହେଲେ ସେମାନେ ଗୃହପାଳିତ ପ୍ରାଣୀ କି? ନା ପିଲାଏ, ଆମ ଦେଶର ଆଇନ ଏସବୁ ପ୍ରାଣୀକୁ ଘରେ ପାଳନ କରିବା ପାଇଁ ଅନୁମତି ଦେଇନି। ତ ଆଜି ଆମେ ଜାଣିଲେ ଗୃହପାଳିତ ପଶୁପକ୍ଷୀ ବା ଡୋମେଷ୍ଟିକ୍ ଆନିମଲ୍ କେଉଁମାନେ ଏବଂ ବନ୍ୟପ୍ରାଣୀ ବା ୱାଇଲ୍ଡ ଆନିମଲ୍ କେଉଁମାନେ। ଆଜି ପାଇଁ ଏତିକି। ଧନ୍ୟବାଦ।